ଆସିଗଲା ସୁଭଦ୍ରା ଯୋଜନାର ଆପ୍ଲାଏ ଲିଷ୍ଟ। ତ ଯେଉଁମାନେ ସୁଭଦ୍ରା ଯୋଜନାରେ ଆପ୍ଲାଏ କରିଛନ୍ତି, ତ ସେମାନଙ୍କର ନାମକୁ ତଦାରଖ କରିନିଅନ୍ତୁ, କାହିଁକିନା ସୁଭଦ୍ରା ଯୋଜନାରେ ଟିକେ ବି ଭୁଲ ହେଲେ ମିଳିବ ନାହିଁ ଟଙ୍କା। ତ ଅନେକ ଫର୍ମ ରିଜେକ୍ଟ ହେଇଥିଲେ ଆପଣମାନେ କିପରି ଆପଣମାନଙ୍କର ନାମକୁ ଚେକ୍ କରିବେ, ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ସୁଭଦ୍ରା ଯୋଜନାର ଲିଷ୍ଟରେ ନାଁ ନଥିଲେ ଆପଣମାନେ କ'ଣ କରିବେ? ତ ପ୍ରଥମେ ଆପଣମାନେ ପାଇଥିବା ରିସିପ୍ଟକୁ ନେଇ ଯେଉଁଠାରେ ଆପ୍ଲାଏ କରିଥିଲେ, ସେଠି ଆପଣମାନଙ୍କର ଷ୍ଟାଟସ୍ ଚେକ୍ କରିଦିଅନ୍ତୁ। ଆପଣମାନଙ୍କର ଫର୍ମ ସବମିଟ୍ ଯଦି ଠିକ୍ ଭାବରେ ହୋଇଥିବ, ତ ଆପଣମାନଙ୍କର ନାମ ସେ ଲିଷ୍ଟରେ ନିଶ୍ଚିତ ଭାବେ ରହିଥିବ ଏବଂ ଯେଉଁମାନଙ୍କର ରିସିପ୍ଟରେ କୌଣସି ତ୍ରୁଟି ଥିବ ଏବଂ ଫର୍ମରେ କୌଣସି ତ୍ରୁଟି ଥିବ, ସେମାନଙ୍କର ନାମ ତାଲିକାଭୁକ୍ତ କରାଯିବ ନାହିଁ। ତ ଆପଣମାନେ ଜନସେବା କେନ୍ଦ୍ର ହିଁ ଏହାକୁ ପାଇପାରିବେ।